ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜିର ଏହି ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଜୟ ଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରେ। ତେବେ ଏହି ବିଜୟ ଯାତ୍ରାର ମହତ୍ତ୍ୱକୁ ବୁଝି ତାଙ୍କର ଧନ୍ୟବାଦ କରିବା ସହିତ ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିବା ପୂର୍ବେ ତାଙ୍କର ଏହି ବିଜୟ ଯାତ୍ରା ଉପଲକ୍ଷେ ପୁରାତନ ନିୟମରେ ଲିଖିତ ଏକ ଅଂଶକୁ ଧ୍ୟାନ କରି ଆମ୍ଭେମାନେ ତାହାଙ୍କର ଧନ୍ୟବାଦ କରିବା ଯେ ସେ 2000 ବର୍ଷ ତଳେ ଜନ୍ମଗ୍ରହଣ କରି ଏହି ବାକ୍ୟକୁ ସଫଳ କରି ଆମ୍ଭମାନଙ୍କ ଜୀବନରେ ଯେଉଁ ବିଜୟ ଆଣିଦେଇଅଛନ୍ତି, ଶୈତାନର ସମସ୍ତ କଳ୍ପନାକୁ ପରାଜିତ କରିଅଛନ୍ତି, ପୁଣି ସେ ଅନନ୍ତ ଜୀବନର ଅଧିକାରୀ କରାଇ ସେ ପୁତ୍ରତ୍ୱର ଯେଉଁ ଗୌରବ ସମ୍ମାନ ତଥା ପରମେଶ୍ୱରଙ୍କର ଏକ ପ୍ରିୟ ପାତ୍ର ହେବା ନିମନ୍ତେ ଆମେ ପ୍ରତ୍ୟେକଙ୍କୁ ଏକ ନୂତନ ଅଧିକାର ଦେଇଅଛନ୍ତି, ସେଥି ନିମନ୍ତେ ତାଙ୍କରି ମହିମା କୀର୍ତ୍ତନ କରିବା। ଜିଖରିୟ 9 ଅଧ୍ୟାୟର 9 ପଦ। ଗୋ ସିଓନ କନ୍ୟା ଅତିଶୟ ଉଲ୍ଲାସ କର, ଗୋ ଜେରୁସାଲେମ କନ୍ୟା ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଧବ ଉପରେ ଅର୍ଥାତ୍ ଗର୍ଦ୍ଧବୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବାକ୍ୟ ସେ ହଜାର ହଜାର ବର୍ଷ ତଳେ ଏକ ଭବିଷ୍ୟତବାଣୀ ଭାବେ ତାଙ୍କରି ମନୋନୀତ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପ୍ରକାଶ କରିଥିଲେ, ତାହା ଆମମାନଙ୍କ ଜୀବନରେ ଅନୁଭବ କରିବା ନିମନ୍ତେ 2000 ବର୍ଷ ତଳେ ସେ ଆସି ଆଜି ପରି ଦିନରେ ତାହା ସଫଳ କରିଥିଲେ ଜେରୁସାଲେମରେ ପ୍ରବେଶ କରି। ଧନ୍ୟ ସେହି ଯିହୁଦୀମାନଙ୍କର ରାଜା, ଯେ ଆମମାନଙ୍କ ଜୀବନରେ ରାଜତ୍ୱ କରିବା ନିମନ୍ତେ, ଯେ ଆମ୍ଭମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ନିଜକୁ ନମ୍ର କରି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆମମାନଙ୍କୁ ଶୈତାନର ସମସ୍ତ ଶକ୍ତିରୁ ବିଜୟ ଦେଇ କ୍ରୁଶରେ ଆପଣାର ସେ ପରିତ୍ରାଣର କାର୍ଯ୍ୟ ସାଧନ କରି ଆଜି ମୋତେ ପୁଣି ଆପଣମାନଙ୍କୁ ଏକ ବିଜୟର ଆନନ୍ଦ ଦେଇଅଛନ୍ତି। ତେଣୁ ଆପଣମାନେ ଜୀବନରେ କୌଣସି ବି ବିଷୟକୁ ନେଇ ହତାଶ କିମ୍ବା ନିରାଶ ହୁଅନ୍ତୁ ନାହିଁ, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ଜଗତରେ ସର୍ବ ବିଷୟରେ ଲଢ଼ି ଆମମାନଙ୍କୁ ବିଜୟ ଦେଇଅଛନ୍ତି। ଆଉ ସେ ବିଜୟୀ ଈଶ୍ୱର ଆମମାନଙ୍କ ସହିତ ଆଜି ବି ଇମାନୁଏଲ ଈଶ୍ୱର ହିଁ ଅଛନ୍ତି। ତେଣୁ ଆସୁ ସେଇ ବିଜୟୀ ବୀରଙ୍କୁ ନିଜ ହୃଦୟରେ ସ୍ଥାନ ଦେଇ ସର୍ବଦା ଆଗକୁ ବଢ଼ିବା। ଆଉ ଆମମାନଙ୍କର ଲକ୍ଷ୍ୟସ୍ଥଳ ହେଉ ସେହି ଯେଉଁ ବିଜୟ ସାଧନ କରି ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆମେ ପ୍ରତ୍ୟେକ ସେ ଅନନ୍ତ ଜୀବନର ଅଧିକାରୀ ହେଉ, ସେଇ ପଥ ସତ୍ୟ ଜୀବନର ମାର୍ଗରେ ଗମନ କରୁ, ତାହାକୁ ଆମମାନଙ୍କ ଜୀବନର ଲକ୍ଷ୍ୟ କରି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ତାଙ୍କ ନିକଟରେ ସମର୍ପଣ କରି ନିଜ ହୃଦୟରେ ତାଙ୍କୁ ରାଜା ଭାବେ ଗ୍ରହଣ କରି ତାଙ୍କରି ରାଜତ୍ୱକୁ, ତାଙ୍କର ଶାନ୍ତି ସମାଧାନକୁ ହୃଦୟରେ ଅନୁଭବ କରି ଆମମାନଙ୍କର ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନେ ତାଙ୍କରି ମହିମା କୀର୍ତ୍ତନ କରି କହିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦୀମାନଙ୍କର ରାଜା, ସେ ମୋ ରାଜା, ଆଉ ସେ ମୋ ନିମନ୍ତେ ଜେରୁସାଲେମରେ ସେ ବିଜୟ ଯାତ୍ରା କରିଥିଲେ, ପୁଣି ଆଜି ବି ପ୍ରତି ମୁହୂର୍ତ୍ତରେ ମୋ ସହିତ ସେ ବିଜୟ କରୁଅଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।